ବିଜ୍ଞାନ ଗଦ୍ୟ ବିଷୟରେ ଆଲୋଚନା କରିବା। ସଭ୍ୟତା ବିଜ୍ଞାନ ପାଠଟିକୁ ଲେଖିଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଜନ୍ମ 1912 ମସିହା, ମୃତ୍ୟୁ 1916। ଜନ୍ମସ୍ଥାନ ଅବିଭକ୍ତ କଟକ ଜିଲ୍ଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇର ବଡ଼ପଡ଼ା ଗ୍ରାମରେ। ଆଧୁନିକ ଯୁଗର କବି ହିସାବରେ ଜଣେ ବିଦେଶ ଫେରନ୍ତା ବା ବିଦେଶରେ ପାଠ ପଢ଼ିଥିବା ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍ ହେଉଛନ୍ତି ବଂଶୀଧର ସାମନ୍ତରାୟ। ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ବିଜ୍ଞାନ ଭିତ୍ତିକ ଲେଖା ପ୍ରକାଶିତ ହୁଏ। ଆଉ ଏ ବଂଶୀଧର ସାମନ୍ତରାୟ ଦରିଆପାରିର ସୁନା ଆଉ ଶିଶୁର ବୀଣା ଏମିତିଆ କେତେଟା କୃତି ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ସମାଜକୁ ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆମର ଆଲୋଚନାର ବିଷୟ ସଭ୍ୟତା ବିଜ୍ଞାନ ପାଠଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିବା ଏକ ଅଂଶ ବା ଏହି ପତ୍ରିକାରେ ସଭ୍ୟତାର ବିକାଶରେ, ଆମର ଏ ସଭ୍ୟତାର ବିକାଶରେ ବିଜ୍ଞାନର କ'ଣ ଅବଦାନ ରହିଛି ଆଉ ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗର ମଣିଷମାନେ କ'ଣ କରିପାରିଛନ୍ତି ବା କେତେ ଉନ୍ନତି ଲାଭ କରିପାରିଛନ୍ତି, ସେ ବିଷୟରେ ଆମେ ଦୀର୍ଘ ଉତ୍ତରମୂଳକ ଲେଖିଲା ବେଳେ ପ୍ରଥମେ ପ୍ରାବନ୍ଧିକ ପରିଚୟ, ଆଉ ଦ୍ୱିତୀୟରେ ପ୍ରାବନ୍ଧିକଙ୍କ କୃତି, ତାପରେ ବିଷୟ ବିଷୟରେ ଆଲୋଚନା ବା ବିଷୟଟି କେଉଁଠୁ ଆସିଛି, ତୃତୀୟରେ ଆଲୋଚ୍ୟ ପ୍ରସଙ୍ଗ ବା ପ୍ରଶ୍ନରେ କ'ଣ ଆଭିମୁଖ୍ୟ ରହିଛି ବା ପ୍ରଶ୍ନର ସେ କଥାକୁ ଆଲୋଚନା କରାଯିବ। ସେଥିପାଇଁ ଆମକୁ 2 ମାର୍କ ଆସୁଛି। ବର୍ତ୍ତମାନ ଆମେ ପ୍ରବନ୍ଧ ସଭ୍ୟତା ବିଜ୍ଞାନ ଆଲୋଚନା କରିବା। ପ୍ରଥମେ ଜାଣିବା ଦରକାର ସଭ୍ୟତା କ'ଣ ଆଉ ବିଜ୍ଞାନ କ'ଣ। ସଂସାରରେ ତିନି ପ୍ରକାର ମନୁଷ୍ୟ ଚଳଣି ହିସାବରେ ଚଳୁଛି। କ'ଣ କ'ଣ ଚଳୁଛି ନା, ଦେଖ, ଜଙ୍ଗଲରେ ବା ପାହାଡ଼ ପର୍ବତ ଅଞ୍ଚଳରେ ବାସ କରୁଥିବା ଲୋକ ଗୁଡ଼ାକ, ଆଦିବାସୀ ଅଧ୍ୟୁଷିତ ଲୋକ ଗୁଡ଼ାକର ଗୋଟେ ପ୍ରକାର ଚଳଣି, ଆଉ ସମ୍ପୂର୍ଣ୍ଣ ସହରୀ ଭାବରେ ଚଳୁଥିବା ଲୋକଙ୍କର ଗୋଟେ ପ୍ରକାର ଚଳଣି, ଆଉ ଗାଁ ଗହଳିରେ ଚଳୁଥିବା ଲୋକମାନଙ୍କର ଗୋଟେ ପ୍ରକାର ଚଳଣି। କେମିତି ଦେଖ ନା, ପାହାଡ଼ ପର୍ବତରେ ରହୁଥିବା ଲୋକମାନେ ଜଙ୍ଗଲ କୁଡ଼ିଆ ଘରେ ବାସ କରୁଛନ୍ତି। ଜଙ୍ଗଲରେ ତାଙ୍କର ଖାଇବା ପିଇବା ଦ୍ରବ୍ୟ ହେଉଛି ଜଙ୍ଗଲଜାତ ଦ୍ରବ୍ୟ। ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରି ନିଜ ସବୁ କିଛି ସାମଗ୍ରୀ ସେ ତିଆରି କରୁଛନ୍ତି। ଆଉ ଗୋଟେ ରହିଲା ପୁରା ସହରରେ ସମ୍ପୂର୍ଣ୍ଣ ବିଜ୍ଞାନ ପ୍ରଣାଳୀରେ ବା ଯନ୍ତ୍ରପାତିରେ ତିଆରି ହେଇଥିବା, ଟେକ୍ନୋଲୋଜି ବା ପ୍ରଯୁକ୍ତ ବିଦ୍ୟାରେ ତିଆରି ହେଇଥିବା ଜିନିଷ ଗୁଡ଼ିକୁ ସେମାନେ ବ୍ୟବହାର କରୁଛନ୍ତି। ଟିଭି, ଫ୍ରିଜ୍, ରେଡ଼ିଓ ତ ଅନେକ ପ୍ରକାର ଜିନିଷ, ମୋବାଇଲ, କମ୍ପ୍ୟୁଟର ଏସବୁ ବ୍ୟବହାର କରୁଛନ୍ତି। ଆଉ ରହିଲେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଯେଉଁମାନେ ଗାଁ ଗହଳିରେ ବାସ କରୁଛନ୍ତି, ସେମାନେ ଛାତ ଘରେ ରହୁଛନ୍ତି, କିନ୍ତୁ ସହରୀମାନଙ୍କ ଭଳିଆ ଉନ୍ନତ ନୁହଁ। ସେମାନେ ବି ଅଳ୍ପ କିଛି କିଛି ବିଜ୍ଞାନ ବ୍ୟବହାର କରୁଛନ୍ତି ଆଉ ଅଳ୍ପ କିଛି କିଛି ପ୍ରକୃତିର ଜିନିଷକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏମିତିଆ ତିନି ପ୍ରକାର ମନୁଷ୍ୟ ସମାଜରେ ଦେଖାଯାଆନ୍ତି। ଏମାନଙ୍କର ଚଳଣି ପ୍ରକ୍ରିୟା ଯେଉଁଭଳି ଭାବରେ ବା ଯେଉଁ ହିସାବରେ ସେମାନେ ଚଳୁଛନ୍ତି, ସେ ଚଳଣିଟା ହେଉଛି ସଭ୍ୟତା। ଯାହାକୁ ଆମେ ଜଙ୍ଗଲ ପାହାଡ଼ ପର୍ବତରେ ଏବେ ଯେଉଁମାନେ ଚଳୁଛନ୍ତି, ସେମାନେ ଅତୀତ ଚଳଣିରେ ଚଳୁଛନ୍ତି। ତେଣୁ ଆମେ କ'ଣ କହୁଛେ ନା, ସେଟା ଥିଲା ପ୍ରାଚୀନ ସଭ୍ୟତା। ବର୍ତ୍ତମାନ କାର, ଗାଡ଼ି, କମ୍ପ୍ୟୁଟର ଏସବୁ ଯେଉଁମାନେ ପରିଚାଳନା କରି ଚଳୁଛନ୍ତି, ସେମାନଙ୍କୁ କହୁଛେ ଆମେ ବର୍ତ୍ତମାନ ଆଧୁନିକ ସଭ୍ୟତା। ଅର୍ଥାৎ ଏଥିରୁ ଜଣାପଡ଼ିଲା ଯେ ସେ ଅତୀତ କାଳର ଲୋକମାନଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଯାହା ଯାହା ପରିବର୍ତ୍ତନ ହେଇଛି, ତାକୁ ହିଁ ଆମେ ସଭ୍ୟତା। ଗ୍ରୀକ୍ ସଭ୍ୟତାର ନିଦର୍ଶନ ଥିଲା ବୈଷୟିକ ଉନ୍ନତି। ସେମାନେ ବୈଷୟିକ ଉନ୍ନତି ଦ୍ୱାରା ପର୍ଯ୍ୟବସିତ ଥିଲେ ଆଉ ଭୋଗ ଥିଲା ସେମାନଙ୍କର ଆଦର୍ଶ ବା ଆନନ୍ଦ କରିବା ଥିଲା ସେମାନଙ୍କର ଆଦର୍ଶ। କିନ୍ତୁ ଭାରତୀୟମାନଙ୍କ ସଭ୍ୟତା ଥିଲା ଅନ୍ୟ ପ୍ରକାର, ତାଙ୍କଠାରୁ ଟିକେ ଅଲଗା। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସମ୍ମାନ, କାହିଁକିନା ଭାରତୀୟମାନେ ଟିକେ ଆଧ୍ୟାତ୍ମିକତା ବା ଠାକୁର ଭକ୍ତି ଉପରେ ପରିଚାଳିତ ହେଉଥିଲେ। ଆଉ ଏ ଭାରତୀୟମାନେ ଏ ପ୍ରକାର ସମସ୍ତ ବୈଷୟିକ ଉନ୍ନତି କି ବା ଯନ୍ତ୍ରାଂଶକୁ, ଯେମିତିକି ଟିଭି ଘରେ ଲାଗିଲେ ବୁଢ଼ା ବାପାମାନେ କହନ୍ତି ଯେ ପିଲାଟା ଟିଭି ଦେଖି ଦେଖି ଖରାପ ହେଇଗଲାଣି। ଅତଏବ ସେମାନେ ବିଜ୍ଞାନକୁ ହିଁ ଦୋଷ ଦିଅନ୍ତି ଯେ ବୈଷୟିକ ଉନ୍ନତି ହିଁ ଆମ ବିପଦର କାରଣ ବା ଆମ ସବୁ ସୃଷ୍ଟିର କାରଣ ବୋଲି ଚିନ୍ତା କରନ୍ତି। କାହିଁକିନା ବର୍ତ୍ତମାନ ଯେଉଁ କରୋନା ହେଇଛି, କରୋନା ରୋଗରେ ଭାରତର ନମସ୍କାର, ଭାରତର ଆଧ୍ୟାତ୍ମିକ ତା ସମାଜିକ ସଂସ୍କୃତିକି ସମସ୍ତେ ଗ୍ରହଣ କରୁଛନ୍ତି। କହିବାର ଅର୍ଥ ହେଲା ଯେ ଭାବୁଛନ୍ତି ଯେ ଭାରତୀୟର ଏଇ ଆଧ୍ୟାତ୍ମିକ ସଂସ୍କୃତି ଯେ ଏସବୁ ବିପଦକୁ ପ୍ରତିହତ କରିପାରିବ ବା ଯଦି ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିରେ ଆମେ ରହିଥାନ୍ତେ, ତାହେଲେ ଏଭଳି ବିପଦ ଆଜି ଆସିନଥାନ୍ତା। ତେଣୁ ବୈଷୟିକ ଉନ୍ନତିକି ଭାରତୀୟମାନେ ବିପଦ ବୋଲି ଭାବୁଥିଲେ। ଆଉ ଗୋଟେ କଥା ହେଲା, କିନ୍ତୁ ଭାରତ ବୈଷୟିକ ଉନ୍ନତି ବିପଦ ଭାବିଥିଲେ ମଧ୍ୟ ଭାରତୀୟମାନେ ବିଜ୍ଞାନରେ ବା ବିଜ୍ଞାନର କାର୍ଯ୍ୟକଳାପରେ ସେମାନଙ୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସେଇ ବିଜ୍ଞାନ ସେମାନେ ବୈଷୟିକ ବା ତ୍ୟାଗ, ଆତ୍ମସଂଯମ ଦେଇ ପର୍ଯ୍ୟବେସିତ ହେଇ ବିଜ୍ଞାନର ସୃଷ୍ଟି କରିଛନ୍ତି। ଆଉ ଗୋଟେ କଥା ହେଲା ଯେ ଯେଉଁମାନେ ଗୃହସ୍ଥ, ଯେଉଁମାନେ ପରିବାର ପରିଚାଳନା କରୁଛନ୍ତି, ସେମାନେ ଗୋଟିଏ କାମରେ ସଂଶ୍ଳିଷ୍ଟ ରହି ନିଜ ପରିବାର ପ୍ରତିପୋଷଣରେ ଲାଗି ପଡ଼ୁଛନ୍ତି। ଭାରତୀୟମାନେ ସେମାନେ ପରିବାର କଥା ସର୍ବଦା ଚିନ୍ତା କରୁଛନ୍ତି ଆଉ ପରିବାର ପ୍ରତିପୋଷଣ ପାଇଁ ସର୍ବଦା ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଯଦି ଅନ୍ୟ କୌଣସି କାମରେ ବା ଅନ୍ୟ କୌଣସି କଥାକୁ ଟଣାଯାଏ, ତେବେ ତାହେଲେ ସେମାନେ ସେଥିରେ ଆସି ସଂଶ୍ଳିଷ୍ଟ ହେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆଉ ଗୋଟେ ତୃତୀୟ କଥା ହେଲା ଯେ ଯେଉଁ ଲୋକମାନେ ସନ୍ନ୍ୟାସୀ ହେଇଯାଆନ୍ତି, ସେମାନେ ଏ ଯେଉଁ ବୈଷୟିକ ଉନ୍ନତି ବା ଯେଉଁମାନେ ଅନ୍ୟ ଲୋକମାନଙ୍କ ସହିତ ମିଶିବାଟା ସେମାନଙ୍କ ପାଖରେ ଦୂର ହେଇଯାଏ। ତେଣୁ ଏ ତିନିଟା କଥାକୁ ଧରାଗଲେ ଜଣାପଡ଼ୁଛି ଯେ ଭାରତୀୟମାନେ ସମ୍ପୂର୍ଣ୍ଣ ଭାବରେ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଭିତରେ ଆଧ୍ୟାତ୍ମିକତା ରହିଛି। ଆମର ସରଳାର୍ଥ ଆସିବ ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା। ତ ଆମେ ତିନିଟା କଥା ଲେଖିବାକୁ ପଡ଼ିବ। ପ୍ରଥମ କଥା ହେଲା, ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦ ବୋଲି ଭାବୁଥିଲେ। ସବୁ ପ୍ରକାର ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦ ବୋଲି ଭାବନ୍ତି, ଏକ। ଦ୍ୱିତୀୟ କଥା ହେଲା, ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ବା ପାରିବାରିକ ମଣିଷଟିଏ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା ବା ହେବା ପାଇଁ ଇଚ୍ଛୁକ ହେଉନଥିଲା। ତୃତୀୟ କଥା ହେଲା, ଯେତେବେଳେ ଭୋଗ ମାର୍ଗଗାମୀ, ଯେତେବେଳେ ତ୍ୟାଗ ମାର୍ଗରେ ମଣିଷ ଦୀକ୍ଷିତ ହୁଏ ଆଉ ଦୀକ୍ଷିତ ହୋଇ ସେ ରାସ୍ତାର, ସେ ପଥର ମାଲିକ ହୁଏ, ଅତଏବ ସନ୍ନ୍ୟାସୀ ହେଇଯାଏ ବା ତ୍ୟାଗୀଟିଏ ହେଇଯାଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତି ଠାରୁ ବା ଭୋଗୀ ଠାରୁ ତାର ପଥ ସମ୍ପୂର୍ଣ୍ଣ ଭାବରେ ପୃଥକ ହେଇଯାଏ ବା ଅଲଗା ହେଇଯାଏ। କିନ୍ତୁ ଆମେ ଦେଖିଲେ ପ୍ରାଚୀନ ରୋମ ଆଉ ଗ୍ରୀସ ସଭ୍ୟତାର ନିଦର୍ଶନ ହେଉଛି ଇଚ୍ଛାକୃତ ବା ବିଜ୍ଞାନର ନିଦର୍ଶନ ସେମାନଙ୍କର ଇଚ୍ଛାକୃତ ଥିଲାବେଳେ ଆମ ଭାରତୀୟମାନେ ଏ ତ୍ୟାଗ ମାର୍ଗ ଦେଇ ଦେଇ ବା ଏ ତ୍ୟାଗ ମାର୍ଗରେ ଯାଇ ବିଜ୍ଞାନକୁ ପାଇଛନ୍ତି। ଅତଏବ ଭାରତୀୟମାନଙ୍କର ଏ ହେଉଛି ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ। ତେଣୁ ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା। ହେଲେ ଏଇ ସରଳାର୍ଥଟି ଆସିବ, ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା। ତାକୁ ଏତିକି କଥାକୁ ବା ଏତିକି ଭାବନାକୁ ନେଇ ତମେ ସରଳାର୍ଥଟିକୁ ଲେଖିବ। ଯଦି କିଛି ସନ୍ଦେହ ଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବ। ଆର ଏ ବିଷୟରେ ଆଉ ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ହିଁ ଦେଖାଯିବାକୁ